ହେ ମୋର ଖାଇଲା ବାଲା ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ମୁଁ ଆଜି ଯାଇଥିଲି ମାର୍କେଟ। ଖାସି ମାଂସ ଆଣିଲି। ଦେଶୀ ଖାସିଟିଏ ହେଇଥିଲା। ସେଥିରେ ମୋର ବଛା ମାଂସ, ପସନ୍ଦର ମାଂସ ଆଗ ଫଡ଼ିଆ, ଯେଉଁଟା ଚଟୁଆ ମାଂସଟା। ଆଉ ଏଇ ଯେଉଁ ପଞ୍ଜରା ଦେଖିଲେ, ପଞ୍ଜରାରୁ ଟିକେ ଆଉ ନଳି, ମାନେ ଆଗରେ ଆଗ ଗୋଡ଼ର ଯେତିକି ମାଂସ ଟୋଟାଲ ହାଡ଼ ସହିତ। ତାପରେ ଟିକେ ଚର୍ବି ଟିକେ ରହିବ ଆଉ ଗର୍ଦନ ଟିକେ ରହିବ। ଦେଖନ୍ତୁ, ଗର୍ଦନ ଟିକେ ରହିଲା। ଏତିକି ହେଉଛି ମୋର ଫେଭରେଟ୍ ଆଉ ଟେଷ୍ଟ ବି ଭଲ ହୁଏ। ତାକୁ ଆଣିକି ଆମେ ଧୁଆ ଧୁଇ କରିଦେଲୁ ପ୍ରଥମେ। ଧୋଇ ସାରିଲା ପରେ ମାଂସ ଟିକେ କଲର୍ କମିଯାଏ, ବ୍ଲଡ଼ଟା ବାହାରି ଯାଏ ନା। ବ୍ଲଡ଼ ବାହାରିଲେ ମାଂସଟା ଟିକେ ଟେଷ୍ଟ ହୁଏ। ଏଇ ଦେଖନ୍ତୁ, ଏଇଟା ହେଉଛି ଗୁଡ଼ ନଳି। ଏଗୁଡ଼ାକ ଚୁଟି ଫୁଟି ଗୋଟେ ଗୋଟେ ଅଛି, ବାଛିଦେବା। ବାଛିକି ଧୋଇଦେବା। ଧୋଇକି ପରିଷ୍କାର କରିକି ସେଥିରେ ଆମେ ଲୁଣ ହଳଦୀ ଗୋଳେଇବା। ଏ ଦେଖନ୍ତୁ ଚଟୁଆ, ଏଇଟା ଚଟୁଆ ପିସ୍। ଓହ, ବହୁତ ଟେଷ୍ଟ। ଟିକେ କୁଡ଼କୁଡ଼ିଆ ଲାଗେ, ମସ୍ତ ଲାଗେ। ଆପଣ ଥରେ ବି ଚେଷ୍ଟା କରନ୍ତୁ ଆଣି ଖାଇବା ପାଇଁ। ଘରେ ରୋଷେଇ କରନ୍ତୁ, କମ୍ ତେଲ ମସଲା। ଏବେ ଟିକେ ହଳଦୀ ଆଉ ଲୁଣ ଦେଇଦେବା। ଏ ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଦେବା। ତରକାରୀ ବି ଟିକେ ଦିଆଯିବ ଆଉ ହଳଦୀ ଟିକେ କମ୍ ଦେବା, ନହେଲେ ତରକାରୀ ହଳଦିଆ ପୁରା ଦେଖାଯିବ, ବାସ୍ନା ହେବ। ତାପରେ ଲୁଣ ହଳଦୀ ତାକୁ ଗୋଳେଇକି ଆଉ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲା ପରେ ତାକୁ ଗୋଳେଇ ଦେବା। ଗୋଳେଇକି ଅଧଘଣ୍ଟା ରଖିଦେବା। ଏ ଦେଖନ୍ତୁ, ଗୋଳା ସରିଲା। ଗୋଳେଇକି ରଖିଦେଲେ ଅଧଘଣ୍ଟା। ତାପରେ ଆପଣ ଦେଖନ୍ତୁ ମସଲା କେତିକି, ଏତିକି ମାତ୍ର ମସଲା କେଜିଏ ମାଂସରେ। ତା ସହିତ ରହିଲା ସ୍ପେଶାଲ ଖମ୍ବ ଆଳୁ ଆଉ ଆଳୁ। ଜାଣିଛନ୍ତି, ଆଳୁ ଟିକେ ନହେଲେ ଭଲ ଲାଗେନି। ତା ସହିତ ଖମ୍ବ ଆଳୁ ଟେଷ୍ଟ, ଓହ ମଜେଦାର। ଆଳୁ କମ୍ ଦିଆହେଇଛି, ଖମ୍ବ ଆଳୁ ଟିକେ ଅଧିକ ଦିଆହେଇଛି। ଖମ୍ବ ଆଳୁ ଆଉ ଆଳୁକୁ ଟିକେ ଭାଜି ନେବା ପ୍ରଥମେ। ନ ଭାଜିଲେ ସେଇଟା ଲାଳୁଆ ହେଇଯିବ, ଭଲ ଲାଗିବନି। ଏ ଦେଖନ୍ତୁ, ପିଆଜରେ ତେଲ କେମିତି ଅଛି, ପୁରା ଶୁଖିଲା, ଡ୍ରାଏ, କୋଲେଷ୍ଟ୍ରଲ୍ ଫ୍ରି ଖାଇବା। ତାପରେ ଏଥିରେ ଟମାଟୋ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ଦିଆହେଇଛି, ବାସ୍ ଏତିକି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ କେତିକି ହେଇଛି। ଟୋଟାଲ୍ 20 ଗ୍ରାମ ଖଣ୍ଡେ ଦିଆହେଇଛି ଅଦା ରସୁଣ ମିଶେଇକି, 20ରୁ 25 ଗ୍ରାମ। ତାକୁ ଭଲରେ କଷିଦେବା। କଷିଲା ପରେ ସେଥିରେ ରଖା ହେଇଥିବା ଯେ ମଟନ୍ ଦେଇଦେବା। ଦେଇସାରି ତାକୁ ଗୋଳେଇଦେବା। ଆପଣ ଚାହିଁଲେ ଏଥିରେ ଟିକେ ଗୋଟା ରସୁଣ ପକାଇ ପାରିବେ, ଗୋଟା ପିଆଜ ପକାଇ ପାରିବେ। ବାସ୍, ଭଲକି ଗୋଳେଇଲା ପରେ ତାକୁ ଢାଙ୍କି ଦେବେ, ମାଂସଟା ସିଝିଯିବ। ଏମିତି ବାରମ୍ବାର କରି କଷେଇବେ। ଥରେ ଢାଙ୍କିବେ, ଥରେ କାଢ଼ିବେ, ଏମିତି କଷେଇ ଦେବେ। ବାସ୍, କଷେଇଲା ପରେ ତାର ଯେଉଁ ବାସ୍ନାଟା ମସ୍ତ ଆସିବ। ମଝିରେ ଆଳୁ ଦେଇଦେବେ ଆଗ। ଆଳୁଟା ଟିକେ ସିଝିବ କଷା ହେଉଥିବା ଟାଇମ୍ରେ। ପୁଣି ଆଳୁ ଦେଇକି ତାକୁ ପୁଣି ଗୋଳେଇକି ପୁଣି ଢାଙ୍କିଦେବେ। ଫେର କିଛି ସମୟ ପରେ ତାକୁ କାଢ଼ିକି ସେଥିରେ ଖମ୍ବ ଆଳୁ ଦେବେ। ଦେଖିବେ, ଆମେ ଖମ୍ବ ଆଳୁ ଦେଉଛୁ କେମିତି। ଖମ୍ବ ଆଳୁ ଦେଇକି ତାକୁ ପୁଣି କାଟିଦେବେ। ଏ ଦେଖନ୍ତୁ, ଖମ୍ବ ଆଳୁ ଦିଆହେଇଛି। ଖମ୍ବ ଆଳୁ ପିସ୍ ବେଶୀ ବଡ଼ କରିବାନି, ସିଝିବନି ନହେଲେ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଏବେଠୁ ଆସିଲାନି। ମାଂସ ଗୁଡ଼ାକ ଟିକେ ମସଲା ଲାଗିଗଲା, ଭଲ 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 ଦେଖାଯାଉଛି ପୁରା। ବାସ୍, ଏମିତି କଷେଇ ଦେବେ ଗୋଳେଇ ଦେଇକି। ବାସ୍, ଓହ, ପାଟିରୁ ଲାଳ ବହିଯାଉଛି। ମୁହଁରେ ମାସ୍କ ଦେଇ ରାନ୍ଧିବା ପାଇଁ ପଡ଼ୁଛି, କ'ଣ କରିବା? ତାପରେ ରଖା ହେଇଥିବ ଗରମ ପାଣି ଏଥିରେ ଦେଇଦେବେ। ଦେଇ ସାରିଲା ପରେ ଟିକେ ଫୁଟେଇ ଦେବେ। ବାସ୍, କିଛି ସମୟ ଫୁଟିଲା ପରେ ସେଥିରେ ଚର୍ବି ଗୁଡ଼ାକ ଦେଇଦେବେ। ନହେଲେ ଚର୍ବି ଆଗରୁ ଦେଲେ ମେଲ୍ଟ ହେଇଯିବ। ବାସ୍, ଚର୍ବି ଦେଇକି ତାକୁ ଟିକେ ଭଲକି ଫୁଟେଇ ଦେବେ। ପ୍ରାୟ 15-20 ମିନିଟ୍ ଫୁଟେଇବେ। ତାପରେ ଦେଖିବେ ତ ମନ ସେଇଠି ଲାଗିଯିବ, ଭାତ ପର୍ଯ୍ୟନ୍ତ ଯିବନି, ସେଇଠି ସରିଯିବ। ଦେଖନ୍ତୁ, କଦଳୀ ପତ୍ର କଂସା ତାଟିଆ, ତାର ଯେଉଁ କମ୍ବିନେସନ୍, ଆଉ ତା ସହିତ ଲେମ୍ବୁ ଆଉ ପିଆଜ ସାଲାଡ଼, ଓହ, ଜମିଯିବ।